नंबर वन इंडियन आर्मी सह दीपावली पालन करेंगे प्रधानमंत्री। अन्य नेता अपेक्षा प्रधानमंत्री नरेन्द्र मोदी चिंताधारा संपूर्ण भिन्न। समस्त वर्ग और सबू जातिर लोकों मनरे रही स्वतंत्र स्थान, तेणु समस्त नेता पर्वपर्वाणी घरे पालन करुवा बेले प्रधानमंत्री दीपावली सेलिब्रेसन भारतीय जवानों सह सामिल होते। चलित बर्ष से भारतीय जवान मान आलोक पर्व को पालन करने को चाहते, तेज चलित बर्ष दिवाली पालन करने जम्मूर अखनूर सेक्टर को गस्त करते प्रधानमंत्री नरेन्द्र मोदी। प्रत्येक वर्ष पीएम मोदी दीपावली उत्सव पालन करने भारतीय सेना सामिल होते, मिसी दीपावली पालन करने जवानों पर उपहार देते प्रधानमंत्री। तेणु चलित बर्ष भारतीय सेना को दीपावली शुभेच्छा जनवाई मोदी से पाखे पहुंचे। तेज एथर जम्मूर अखनूर सेक्टर जवान मान दीपावली पालन करेंगे प्रधानमंत्री नरेन्द्र मोदी। नंबर टू राति दसटा पर फुटबनी बाण, नियम न मानिले कार्यानुष्ठान। राति दसटा पर ट्विन सीट में फुटि पारिबनी बाण, से 25 डिसेबल ठार अधिक सप्ताह बाण फुटाइले कार्यानुष्ठान होती पुलिस कमिशनर। समस्त ग्रीन क्राकर फुटेबाई भुवनेश्वरवासी को अपील करते कमिशनर। एथस बेन बाण फुटा रखा स्वतंत्र टीम गठन होता सीपी सूचना देते। दीपावली मनवाक सबुठी देखा मिलूँ उत्साह, हेले दीपावली आपड़ किपर सतर्क रही से नहीं अग्निशम बाहन पक्षर सतर्क सूचना जारी कर। दीपावली पाण फुटेबा को नहीं निर्देशनामा जारी कर अग्निशम बाहन, केमी पाण फुटेबे और लोके केमी दीपावली पालन करेंगे से नहीं चतरापन हे। अभिभावकों उपस्थित पाण फुटेबे, सीधासल हाथ में अग्नि संचय करतुनि। गृहपात पशु को दूरे रखत, निकटने पापाल्टी और बा रखत। बाण फुटेबा समय सूता वस्त्र परिधान करूँ, जनकहली स्थान में पाण फुटात ना कहुए। सेपरी बाण दोकानी नियम जारी होते, बाण दोकान चारिपटे पलिथिन और दहनशील पदार्थ रखेनि। दोकान परस्पर ठार अतिक्रमें 10 फुट दूरता रखे। कौन तेलदीप गैस दीप खोला लाइट व्यवहार करा। नंबर थ्री राज्यर मेडिकल कॉलेज एंड हॉस्पिटल रे निजुक्ति पाइबे प्रोफेसर और एसोसिएट अध्यापक। राज्य में निजुक्ति प्रक्रिया को अग्रगति करने निम्ते मुख्यमंत्री नवीन पटनायक सर्वता प्राधान्य दे आसी, से नियमित व्यवधान में विभिन्न विभाग सचिवों सहित बैठक कर एने समीक्षा करते। वर्तमान समय ओडिशा कर्मचारी चयन आयोग और डब्ल्यूएससी ओडिशा अर्थस्थान कर्मचारी चयन आयोग और ट्रिपलएससी पक्षर विभिन्न पदपी निजुक्ति प्रक्रिया जारी रही है। तेज यह मतलब चाकरी आशाई आसी पुणी एक खुशी खबर। राज्यर विभिन्न मेडिकल कॉलेज एंड हॉस्पिटल गुड़िक पूरण हो प्रोफेसर और एसोसिएट अध्यापक पद। एने डाक्तरी शिक्षा और तालीम निर्देशालय डीएमटी पक्षर विज्ञप्ति प्रकाश पाई। ठिकापा डेपुटेसन निजुक्ति दिजा सहित मेडिकल काउंसिल ऑफ इंडिया और नेशनल मेडिकल कमिशन शर्त अनुसार समस्त निजुक्ति दिजाई कहुए। राज्य में प्रोफेसर और एसोसिएट अध्यापक पद पूरण नहीं स्वास्थ्य विभाग पक्षर पदक्षेप आरंभ कर बेले 15 जन प्रोफेसर और 10 जन एसोसिएट प्रोफेसर को विभिन्न मेडिकल कॉलेज को ट्रांसफर कर। नंबर फोर दिल्ली में वर्षा होबार ईश्वर को धन्यवाद देला सर्वोच्च न्यायालय। देशर राजधानी दिल्ली में वायु प्रदूषण को नहीं साधारण जनता सरकार सुप्रीमकोर्ट समस्त चिंतार थे अचानक वर्षा समस्त मनरे सामान्य आश्वस्ति आनी दे। क्रमें का सुप्रीमकोर्ट में संपर्क में चली शुणी समय विचारपति भगवान को धन्यवाद देते। विचारपति कहते आज दिल्ली में जो वर्षा है सरकार कौन भी योगदान ना, यह सहित प्रदूषण को सामना करा लगे एपर्तंत कौन कौन पदक्षेप नि सरकार पचारि पूछते। शेष अदालत केन्द्र सरकार और पंजाब सरकार को यह पचारि पूछते कि आपड़ धान फसल कम करने लगे कौन योजना प्रस्तुत करुंच। कोर्ट कहते जदि धान चाष करा तेज नड़ा चलार संकट उपजीव ना, यह व्यतीत धान चाष में बहुत पा आवश्यक पड़ता है। मामलें कोर्ट 21 नवेम्बर में पुनः शुणा करेंगे। विचारपति संजय किशन कौल अध्यक्षत गठित बेच शुणा समय प्रदूषण को नहीं बे कठोर मनोभाव पोषण करते। कोर्ट कहते आम चाहू कि नड़ा चलने संपूर्ण भाव में प्रतबंधक लागू। नंबर फाइव विश्वकप अफगानिस्तान को 5 विकेट हर दक्षिण आफ्रिका। अहमदाबाद नरेन्द्र मोदी स्टेडियम चली विश्वकप्र बयस्तम मैच अफगानिस्तान को 5 विकेट परास्त कर दक्षिण आफ्रिका। यह पराजय विश्वकप्रे अफगानिस्तान मुकाबला शेष हो जाए। सेमिरे प्रवेश कर विश्वकप्रे निजर चमकप्रद प्रदर्शन जो यह दल समस्त प्रभावित कर अफगानिस्तान द्वारा रखा 245 रन लक्ष्य को दक्षिण आफ्रिका 47.3 ओभर में 5 विकेट हर हासिल कर। दल पक्ष राशि फान डेर तुसन अपराजित 76 रन करता बेले क्विंटन टिकक 41 रन और अंटिले फेलुकाए 39 रन करते। मैच अफगानिस्तान टॉस जीत प्रथम बैटिंग करने को निष्पत्ति नहीं। नंबर सिक्स श्रीमंदिर में ठेलापेला 10 रु ऊर्ध आहत। पूरी श्रीमंदिर में मंगल आरती समय ठेलापेलार हबिशाणी समेत 10 रु अधिक भक्त आहत होते। आहत मान उद्धार कर डाक्तखाना भर्ती करते। जन श्रद्धा प्राथमिक चिकित्सा पर सुस्थ हो फेरी जमापड़े। कल श्रीमंदिर में भक्तों प्रबल गहली होता सका द्वारा फिटा जापर भक्त
ଓ ହାପିଶାଳୀଙ୍କୁ ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଛଡ଼ାଯାଇଥିଲା। ହେଲେ ସାତପାହାଚ ନିକଟରେ ଠେଲାପେଲା ହୋଇଥିଲା। ଏ ଠେଲାପେଲାରେ ହାପିଶାଳୀଙ୍କ ସମେତ 10ରୁ ଅଧିକ ଆହତ ହୋଇଥିଲେ। ଏତେ ଗହଳି ଥିଲା ଯେ କିଛି ଭକ୍ତ ଅଣନିଶ୍ୱାସୀ ହୋଇ ତଳେ ପଡ଼ିଯାଇଥିଲେ। ସେଠାରେ ଥିବା ପୁଲିସ ଓ ଜେଟିପିମାନେ ଗହଳି ନିୟନ୍ତ୍ରଣ କରିବାକୁ ବିଫଳ ହୋଇଥିଲେ। କାହା ହାତରେ ଆଘାତ ଲାଗିଥିବା ବେଳେ କାହା ଗୋଡ଼ରେ ଆଘାତ ଲାଗିଥିଲା। ଆହତଙ୍କୁ ଉଦ୍ଧାର କରାଯାଇ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଭିଡ଼ରେ ଅଣନିଶ୍ୱାସୀ ହୋଇଥିବା ଭକ୍ତଙ୍କୁ ଉଦ୍ଧାର କରାଯାଇ ଶ୍ରୀମନ୍ତର କାର୍ଯ୍ୟାଳୟକୁ ନିଆଯାଇ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଶ୍ରୀମନ୍ତରରେ ଦର୍ଶନ ବ୍ୟବସ୍ଥାରେ ଅହେତୁକ ତ୍ରୁଟି ଯୋଗୁଁ ଏଭଳି ଘଟିଥିବା ଅଭିଯୋଗ ହୋଇଛି। ନମ୍ବର 7 ବିଏସ୍କେୱାଇରେ ସାମିଲ ହେଲା ରାଜ୍ୟ ବାହାରେ ଥିବା ବଡ଼ ବଡ଼ ସହରର ସେ 55 ହସ୍ପିଟାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ଆହ୍ୱାନ ସାକାର ଦିଗରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ଦ୍ରୁତ ଅଗ୍ରଗତି କରିଛି। ଉଭୟ ଜନସାଧାରଣ ଏବଂ ଘରୋଇ ହସ୍ପିଟାଲମାନେ ଅଧିକରୁ ଅଧିକ ସଂଖ୍ୟାରେ ଏଥିରେ ସାମିଲ ହୋଇଛନ୍ତି। ଚଳିତ ବର୍ଷ ଅକ୍ଟୋବର ଶେଷ ସୁଦ୍ଧା ଯୋଜନାରେ ସାମିଲ ହୋଇଥିବା ଘରୋଇ ସୁପର ସ୍ପେଶାଲିଟି ବିଶ୍ୱସ୍ତରୀୟ ହସ୍ପିଟାଲ ସଂଖ୍ୟା 765କୁ ବୃଦ୍ଧି ପାଇଛି। ଇତିମଧ୍ୟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଶାସନ ସଚିବ ଶାଳିନୀ ପଣ୍ଡିତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ ସ୍ୱାସ୍ଥ୍ୟସେବା ପ୍ରତିଶ୍ରୁତି ସମିତି ସମୀକ୍ଷା ବୈଠକରେ ଜଣାପଡ଼ିଛି। ପ୍ରାପ୍ତ ସୂଚନାରୁ ଜଣାପଡ଼ିଥିଲା ଯେ ବର୍ତ୍ତମାନ ସୁଦ୍ଧା ଆନ୍ଧ୍ରପ୍ରଦେଶ ଆସାମ ତେଲେଙ୍ଗାନା କର୍ଣ୍ଣାଟକ ଦିଲ୍ଲୀ ଗୁଜରାଟ ମହାରାଷ୍ଟ୍ର ପଶ୍ଚିମବଙ୍ଗ ଛତିଶଗଡ଼ ଝାଡ଼ଖଣ୍ଡ ପଞ୍ଜାବ ହରିୟାଣା ରାଜସ୍ଥାନ ତାମିଲନାଡ଼ୁ ଉତ୍ତରପ୍ରଦେଶ ଉତ୍ତରାଖଣ୍ଡ ଆଦି 19ଟି ରାଜ୍ୟସ୍ଥିତ ପ୍ରମୁଖ ସହରମାନଙ୍କରେ ଅବସ୍ଥିତ ସେ 15ଟି ସୁପର ସ୍ପେଶାଲିଟି ବିଶ୍ୱସ୍ତରୀୟ ହସ୍ପିଟାଲ ପିଏସ୍କେୱାଇରେ ସାମିଲ ହୋଇଛନ୍ତି। ଏହିସବୁ ରାଜ୍ୟରେ ବିଭିନ୍ନ କାରଣରୁ ଅସ୍ଥାୟୀ ଭାବରେ ରହୁଥିବା ଓଡ଼ିଆ ଲୋକମାନେ ମାଗଣାରେ ଉଚ୍ଚମାନର ଚିକିତ୍ସା ସୁବିଧା ପାଇପାରୁଛନ୍ତି। ନମ୍ବର 8 ପ୍ରଥମ ଥର ପାଇଁ ଇସ୍ରାଏଲ ଉପରେ ବିମାନ ଆକ୍ରମଣ, ଯୁଦ୍ଧ ଆହୁରି ବ୍ୟାପକ ହେବା ଆଶଙ୍କା। ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଛି। ସେପଟେ ଶୁକ୍ରବାର ସନ୍ଧ୍ୟାରେ ଇସ୍ରାଏଲ ଉପରେ ପ୍ରଥମ ଥର ପାଇଁ ଅନ୍ୟ ଦେଶରୁ ବିମାନ ଆକ୍ରମଣ ହୋଇଛି। ଶୁକ୍ରବାର ରାତିରେ ଲେବନନରୁ 3ଟି ବିମାନ ଇସ୍ରାଏଲ ସୀମାରେ ଅନୁପ୍ରବେଶ କରିଥିଲା। ଗୋଟିଏକୁ ITFର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଅଟକାଇଥିବା ବେଳେ ଅନ୍ୟ 2ଟି ଉତ୍ତରରେ ପଡ଼ିଥିବାର ସୂଚନା ମିଳିଛି। ଏହାକୁ ଦେଖିଲେ ଲାଗୁଛି ଯୁଦ୍ଧ ଆହୁରି ଭୟଙ୍କର ହେବ। ନମ୍ବର 9 ବଲାଙ୍ଗୀର ସରକାରୀ ଆୟୁର୍ବେଦିକ କଲେଜ ଅଧ୍ୟକ୍ଷ ଗିରଫ। ବଲାଙ୍ଗୀର ସରକାରୀ ଆୟୁର୍ବେଦିକ କଲେଜ ଓ ହସ୍ପିଟାଲର ଅଧ୍ୟକ୍ଷ ପ୍ରଫେସର ସୁଦର୍ଶନ ବେହେରାଙ୍କୁ ଭିଜିଲାନ୍ସ ଗିରଫ କରିଛି। ଆୟ ପରିପୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ସେ ତାଙ୍କ ଆୟଠାରୁ 113% ଅଧିକ ସମ୍ପତ୍ତି ଠୁଳ କରିଥିବା ଭିଜିଲାନ୍ସ କହିଛି। ପ୍ରଫେସର ସୁଦର୍ଶନ ବେହେରାଙ୍କର 3ଟି ବହୁତଳ କୋଠା ରହିଛି। ସେଥିରୁ ଗୋଟିଏ ପୁରୀ ଜିଲ୍ଲା ସାକ୍ଷୀକପାଳ ବ୍ଲକ ଛକ ନିକଟରେ ରହିଛି। ଏହି ଘରଟି 4 ମହଲା ବିଶିଷ୍ଟ। ପାଖାପାଖି 4600 ବର୍ଗଫୁଟ ଅଞ୍ଚଳରେ କୋଠାଟି ତିଆରି ହୋଇଛି। ସେହିପରି ପୁରୀ ଜିଲ୍ଲା ସତ୍ୟପାତ୍ର ଶ୍ରୀ ରାମଚନ୍ଦ୍ରପୁରରେ ତାଙ୍କର ଏକ 2 ମହଲା କୋଠା ରହିଛି। ପୁରୀ ଜିଲ୍ଲା କପର ସୋରିଷପତାରେ ମଧ୍ୟ ତାଙ୍କର ଏକ କୋଠା ଠାପ କରାଯାଇଛି। 3ଟି ବହୁତଳ କୋଠା ସହିତ ପ୍ରଫେସର ସୁଦର୍ଶନ ବେହେରାଙ୍କର 28ଟି ପ୍ଲଟ୍ ଠାପ ଅଛି। ଭୁବନେଶ୍ୱର ସହିତ ପୁରୀ ଜିଲ୍ଲାର କପ ପିପିଲି ସତ୍ୟପାତି ଅଞ୍ଚଳରେ ପ୍ଲଟ୍ଗୁଡ଼ିକ ରହିଛି। ତାଙ୍କଠାରୁ 250 ଗ୍ରାମର ସୁନା ଅଳଙ୍କାର ମିଳିଛି। ପ୍ରଫେସର ସୁଦର୍ଶନ ବେହେରାଙ୍କର 3ଟି 4ଚକିଆ ଗାଡ଼ି ଓ ଗୋଟିଏ 2ଚକିଆ ଗାଡ଼ି ରହିଛି। ଏସବୁର ମୂଲ୍ୟ ମିଶି 35 ଲକ୍ଷ ଟଙ୍କାରୁ ଅଧିକ ହେବ। ଏ ମାମଲାର ତଦନ୍ତ ଜାରି ରହିଛି ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ନମ୍ବର 10 ପାକିସ୍ତାନରେ ରହି ଭାରତର ଶତ୍ରୁଙ୍କୁ ମାରୁଛି କିଏ? ପାକିସ୍ତାନରେ ରହୁଥିବା ଆତଙ୍କବାଦୀମାନଙ୍କ ନୀତ ଏବେ ଉଡ଼ିଯାଇଛି। ଭାରତର ଶତ୍ରୁ ଭାବରେ ପରିଚିତ କିଛି ଆତଙ୍କବାଦୀଙ୍କୁ ହତ୍ୟା କରାଯାଉଛି। ତେବେ କିଏ ସେ ଅଜଣା ବ୍ୟକ୍ତି? ପାକିସ୍ତାନରେ ରହି ଭାରତର ଶତ୍ରୁମାନଙ୍କୁ କିଏ କରୁଛି ନିପାତ? ପାକିସ୍ତାନରେ ଖୁଲମଖୁଲା ପୋଲୁଥିବା ଆତଙ୍କବାଦୀମାନଙ୍କୁ କିଏ ହତ୍ୟା କରୁଛି? ଏବେ ଏମିତି କିଛି ପ୍ରଶ୍ନ ଦୁଇ ଦେଶ ମଧ୍ୟରେ ଉଙ୍କି ମାରୁଛି। ଜଣଙ୍କ ପରେ ଜଣେ ଆତଙ୍କବାଦୀଙ୍କୁ ହତ୍ୟା କରାଯାଉଛି। ଗତ ମାସରେ ସିଆଲକୋଟରେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ସାହିଦ ଲତିଫ୍ଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ବେଳେ ପାକିସ୍ତାନର ବାଜରରେ ଲସ୍କରେ ତୋୟବା କମାଣ୍ଡର ଆକ୍ରମ ଖାନ ଓରଫ ଆକ୍ରମ କାଜିକୁ ଗୁଳି କରି ହତ୍ୟା କରାଯାଇଛି। ଆକ୍ରମ ଖାନ ମୁଖ୍ୟତଃ ଆତଙ୍କବାଦୀଙ୍କୁ କାଶ୍ମୀରରେ ଅନୁପ୍ରବେଶ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ବେଳେ ସେ 2018ରୁ 2020 ପର୍ଯ୍ୟନ୍ତ ଲସ୍କର ନିଯୁକ୍ତି ସେଲ୍ର ମୁଖ୍ୟ ଥିଲା। ଗାଜିର ହତ୍ୟା ଘଟଣାରେ ପାକିସ୍ତାନ ଏଜେନ୍ସି ଅନୁସନ୍ଧାନ କରୁଛି। ରିପୋର୍ଟ ଅନୁସାରୀ ଗୁରୁବାର ଦ୍ୱାରା ପାକିସ୍ତାନର ପାର୍ଶ୍ୱରେ ଆକ୍ରମ କାଜିକୁ ଆକ୍ରମଣ କରାଯାଇଥିଲା। କିଛି ଅଜ୍ଞାତ ଆକ୍ରମଣକାରୀ କାଜା ଉପରେ ଅନେକ ଥର ଗୁଳି ଚଳାଇଥିଲେ। ଗୁରୁତର ଅବସ୍ଥାରେ ଆକ୍ରମକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ଡାକ୍ତରମାନେ ମୃତ ଘୋଷଣା କରିଥିଲେ। ନମ୍ବର 11 ରାଜ୍ୟର 70 ଲକ୍ଷ ମାମାନଙ୍କୁ ମିଶନ ଶକ୍ତି ଦେଇଛି ସ୍ୱତନ୍ତ୍ର ପରିଚୟ, କହିଲେ ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ମାଙ୍କ କାମକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ରାଜ୍ୟର 70 ଲକ୍ଷ ମାମାନଙ୍କୁ ମିଶନ ଶକ୍ତି ସ୍ୱତନ୍ତ୍ର ପରିଚୟ ଦେଇଛି। ମିଶନ ଶକ୍ତିର ମାମାନେ ବହୁତ ଭଲ କାମ କରୁଛନ୍ତି। ମାମାନେ ଆଗକୁ ବଢ଼ିବା ସହିତ ଏକ ସାମାଜିକ ପୁଞ୍ଜି ହୋଇପାରିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ସମ୍ମିଳନୀରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ମାମାନେ ଆଗକୁ ବଢ଼ିବା ସହ ଉନ୍ନତି କରିଛନ୍ତି। ସେମାନେ SHG ରୁ MSME କୁ ଉନ୍ନୀତ ହୋଇପାରିଛନ୍ତି। କଠିନ ପରିଶ୍ରମ ପାଇଁ ଏହା ସମ୍ଭବ ହୋଇପାରିଛି। ମାମାନଙ୍କର ପ୍ରଗତି ଦେଖି ମୁଁ ବହୁତ ଖୁସି। ମାମାନେ ମିଲେଟ୍କୁ ସହର ଓ ଗ୍ରାମାଞ୍ଚଳ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି। ମାମାନଙ୍କ ଉଦ୍ୟମ ପ୍ରଶଂସନୀୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 12 ଓଡ଼ିଶାରେ ମିଳିଲା ମହାଭାରତର ବଡ଼ ପ୍ରମାଣ, କନ୍ଧମାଳରୁ ମିଳିଲା ଅର୍ଜୁନଙ୍କ ରଥଚକ। ଅନେକ ସମୟରେ ଆମ ଆଖପାଖରେ ଏପରି କିଛି ଘଟଣା ଘଟିଥାଏ ଯାହାକୁ କେହି ସହଜରେ ବିଶ୍ୱାସ କରିନଥାନ୍ତି, ତେବେ ଏହା ମଧ୍ୟରେ ଓଡ଼ିଶାରେ ଦେଖିବାକୁ ମିଳିଛି ଏକ ବିଚିତ୍ର ଘଟଣା। ପୌରାଣିକ ଯୁଗ ମହାଭାରତକୁ ନେଇ ଆସିଛି ଏକ ବଡ଼ ଖବର। ମହାଭାରତ ସହ ଓଡ଼ିଶାର ସମ୍ପର୍କକୁ ନେଇ ମିଳିଛି ଏକ ବଡ଼ ସଙ୍କେତ। ସୂଚନା ମୁତାବକ କନ୍ଧମାଳ ଜିଲ୍ଲାରେ ଦେଖିବାକୁ ମିଳିଛି ମହାଭାରତର ଏକ ବଡ଼ ପ୍ରମାଣ। ଜିଲ୍ଲାର କନୁଆଗା ବ୍ଲକ ଅନ୍ତର୍ଗତ ମହାସଂଘୀ ଗ୍ରାମ ପଞ୍ଚାୟତର ପୁରୁଣାସାହି ଗ୍ରାମ ନିକଟସ୍ଥ ଖଡ଼କ ନଦୀର ଅର୍ଚ୍ଚନା ଘାଟରୁ ମିଳିଛି ଏକ ବିରଳ ଚକ। ଉକ୍ତ ଚକ ମହାଭାରତର ଅର୍ଚ୍ଚନାଙ୍କ ରଥଚକ
କପୁଲି ଏବେ ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ପୂର୍ବରୁ ଅର୍ଚ୍ଚନା ଖଟକୁ ନେଇ ଲୋକମାନଙ୍କ ମଧ୍ୟରେ ନାନା କଳ୍ପନା ଚଳ୍ପନା ଲାଗି ରହିଥିବା ବେଳେ ରଥଚକ ମିଳିବା ପୁଣି ଥରେ ଚର୍ଚ୍ଚାକୁ ବଢ଼ାଇ ଦେଇଛି। ଓଡ଼ିଶାର ନଦୀକର୍ଫରୁ ଅର୍ଚ୍ଚନା ଶ୍ରୀକୃଷ୍ଣଙ୍କ ଅସ୍ତିତ୍ୱରେ ସଂକେତ ଭାବେ ସଭିଙ୍କୁ ଚକିତ କରିଦେଇଛି। ତେଣୁ ଅର୍ଚ୍ଚନା ଖଟ ମହାଭାରତର କାହାଣୀ ବୋଲି ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମହାଭାରତ ଯୁଦ୍ଧରେ ଅର୍ଚ୍ଚନାଙ୍କ ରଥର ସାରଥି ଥିଲେ ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ। ତେଣୁ ନଦୀକର୍ଫରୁ ରଥଚକ ମିଳିବା ପରେ ଏବେ ଏହାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମି ରହିଛି। ନମ୍ବର 13 ରାମ ମନ୍ଦିର ଉପରେ ହୋଇପାରେ ଆତଙ୍କୀ ଆକ୍ରମଣ, ପ୍ରାଣ ପ୍ରତିଷ୍ଠା ପୂର୍ବରୁ ହେବ ବଡ଼ ପରିବର୍ତ୍ତନ। ଅଯୋଧ୍ୟା ଶ୍ରୀ ରାମ ମନ୍ଦିରର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନିର୍ମାଣ ଶେଷ ହେବା ପରେ ଆସନ୍ତା ଜାନୁଆରୀ 22 ତାରିଖରେ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ମନ୍ଦିରକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏହା ପୂର୍ବରୁ ଅନେକ ଆତଙ୍କବାଦୀ ଗୋଷ୍ଠୀ ଏହା ଉପରେ ଆକ୍ରମଣ କରିବା ନେଇ ଯୋଜନା କରୁଥିବା ଆଶଙ୍କା କରାଯାଉଛି। ତେଣୁ ଆକ୍ରମଣ ପୂର୍ବରୁ ହିଁ ସତର୍କ ହୋଇଯାଇଛି ଇଣ୍ଟେଲିଜେନ୍ସ ବ୍ୟୁରୋ ଏବଂ ଯାଞ୍ଚ ଏଜେନ୍ସି। ଏଥିପାଇଁ ମନ୍ଦିରର ସୁରକ୍ଷା ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଅଯୋଧ୍ୟାର ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବା ପୂର୍ବରୁ ଆତଙ୍କବାଦୀ ଆକ୍ରମଣ ହେବା ନେଇ ଆଶଙ୍କା କରାଯାଉଛି। ତେଣୁ ମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଣିକି ମନ୍ଦିରର ସୁରକ୍ଷା ପାଇଁ ସିଏସ୍ଏଫ୍କୁ ଗୁରୁଦାୟିତ୍ୱ ପ୍ରଦାନ କରାଯାଇପାରେ। ତେବେ ରାମ ଜନ୍ମଭୂମି ପରିସରର ସମ୍ପେଦନଶୀଳତାକୁ ନଜର ରଖି ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବା ପରେ ଗୁରୁତ୍ୱାରୋପ କରାଯାଇଛି। ରିପୋର୍ଟ ଅନୁସାରେ ରାମ ମନ୍ଦିରର ସୁରକ୍ଷା ପାଇଁ ଏଠାରେ ଆଣ୍ଟି ଡ୍ରୋନ୍ ଟେକ୍ନିକ୍ ଲାଗୁ କରାଯିବ। ନମ୍ବର 14 ଓଡ଼ିଶାରେ ଖୋଲିଲା ସିନୋପ୍ସିସ୍ର ଚିପ୍ ଡିଜାଇନ୍ କେନ୍ଦ୍ର, ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବିଶ୍ୱର ସୂଚନା ଓ ପ୍ରଯୁକ୍ତି ପୀଠର କେନ୍ଦ୍ରସ୍ଥଳ କୁହାଯାଉଥିବା ସିଲିକନ୍ ଭ୍ୟାଲି ଓଡ଼ିଶାରେ ପ୍ରତିବିମ୍ବ ହେବ। ସିଲିକନ୍ ଭ୍ୟାଲି ଢାଞ୍ଚାରେ ଓଡ଼ିଶାର ସୂଚନା ଓ ପ୍ରଯୁକ୍ତି ପୀଠାକୁ ବିକଶିତ କରାଯିବ। ଏଥିପାଇଁ ରାଜ୍ୟ ସରକାର ଯେଉଁ ନକ୍ସା ପ୍ରସ୍ତୁତ କରିଛନ୍ତି ତାହା ସଫଳ ହେବାର ଲାଗିଛି। ଆଇଟି କ୍ଷେତ୍ରରେ ପାଶ୍ଚାତ୍ୟରୁ ଓଡ଼ିଶାକୁ ପୁଞ୍ଜିନିବେଶ ଆସିବା ଧାରା ଜାରି ରହିଛି। ଇଲେକ୍ଟ୍ରୋନିକ୍ସ ଡିଜାଇନ୍ ଏବଂ ଅଟୋମେସନ୍ ଇଡିଏ କ୍ଷେତ୍ରରେ ବିଶ୍ୱରେ ଆଧିପତ୍ୟ ବିସ୍ତାର କରିଥିବା ସିନୋପ୍ସିସ୍ ଭୁବନେଶ୍ୱର ଏକ ଡିଜାଇନ୍ ସେଣ୍ଟର ଖୋଲିଛି। କାଲି ଏହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବ ଭାରତର ସିନୋପ୍ସିସ୍ର ଏହା ପ୍ରଥମ ବୈଷୟିକ କେନ୍ଦ୍ର। ଏହାଦ୍ୱାରା ଓଡ଼ିଶାର ସେମି କଣ୍ଡକ୍ଟର ଏବଂ ଇଲେକ୍ଟ୍ରୋନିକ୍ ଚିପ୍ ଡିଜାଇନ୍ ଇକୋସିଷ୍ଟମ୍ ଅଭିବୃଦ୍ଧି ହେବା ସଙ୍ଗେ ସଙ୍ଗେ ଉଚ୍ଚସ୍ତରୀୟ ନିଯୁକ୍ତି ସୃଷ୍ଟି ହୋଇପାରିବ। ରାଜ୍ୟର ସେମି କଣ୍ଡକ୍ଟର ଡିଜାଇନ୍ ଗବେଷଣା ଓ ବିକାଶ କ୍ଷେତ୍ରରେ ସଶକ୍ତ ହୋଇପାରିବ। ନମ୍ବର 15 ପ୍ରୋଟୋକଲ୍ ଫାଙ୍କୁଛନ୍ତି ରାଜ୍ୟପାଳ, ଅଭିଯୋଗ ଆଣିଲା କଂଗ୍ରେସ। ରାଜ୍ୟପାଳ ପ୍ରୋଟୋକଲ୍ ଫାଙ୍କିଥିବା ଅଭିଯୋଗ କଲା କଂଗ୍ରେସ। ଅଭିଯୋଗ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଙ୍କୁ। ରାଜ୍ୟପାଳ ନବୀନ ନିବାସକୁ ଯିବା ଦ୍ୱାରା ପ୍ରୋଟୋକଲ୍ ଫାଙ୍କ ହୋଇଛି ବୋଲି କହିଲେ ପଞ୍ଚାନନ। ତେବେ ରାଜ୍ୟପାଳ କାହିଁକି ଯାଇଥିଲେ ତାହା ସ୍ପଷ୍ଟ କରନ୍ତୁ ବୋଲି କହିଛନ୍ତି ପଞ୍ଚାନନ। ରାଜ୍ୟପାଳ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବୋଲି ଉଠିଛି ପ୍ରଶ୍ନ। କେଉଁ ଗୁରୁତ୍ୱପୂର୍ଣ୍ଣ ପାତା ଦେବାକୁ ଯାଇଥିଲେ ତାହା ସ୍ପଷ୍ଟ କରିବାକୁ କହିଲେ ପଞ୍ଚାନନ। ସାଧାରଣତଃ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ପ୍ରୋଟୋକଲ୍ ଦୃଷ୍ଟିରୁ ଯାଇ ନଥାନ୍ତି ରାଜ୍ୟପାଳ। ନମ୍ବର 16 ୟୁଟ୍ୟୁବରଙ୍କୁ କଟକ ଡିସିପି ପିନାକ ମିଶ୍ରଙ୍କ ଚେତାବନୀ। ଓଡ଼ିଆ ୟୁଟ୍ୟୁବରମାନେ କୌଣସି ଧର୍ମ ଜାତି ଅନୁଷ୍ଠାନକୁ ଆକ୍ଷେପ କରି ଯଦି କୌଣସି ଆପତ୍ତିଜନକ ବିଷୟ ଅପଲୋଡ୍ କରନ୍ତି ତେବେ ପୋଲିସ ନିଜଆଡ଼ୁ ମାମଲା ଦାୟର କରି ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ବୋଲି କଟକ ଡିସିପି ପିନାକ ମିଶ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ୟୁଟ୍ୟୁବରମାନେ ସୀମା ଭିତରେ ରହି ଭିଡ଼ିଓ ଓ ଅଡିଓ ଅପଲୋଡ୍ କରିବାକୁ ଡିସିପି ଶ୍ରୀ ମିଶ୍ର ସେମାନଙ୍କୁ ଅନୁରୋଧ କରିଛନ୍ତି। ଏସବୁରୁ ଦୂରେଇ ରହିବାକୁ କମିଶନରେଟ୍ ପୋଲିସ ନିଜସ୍ୱ ୱେବ୍ସାଇଟ୍ ମାଧ୍ୟମରେ ସଚେତନତା ସୃଷ୍ଟି କରୁଛି। ପୂର୍ବରୁ ସାଇବର ପୋଲିସ ସଚେତନତା ରଥ ମାଧ୍ୟମରେ ଏ ସମ୍ପର୍କରେ ସବିଶେଷ ବାର୍ତ୍ତା ସମସ୍ତଙ୍କୁ ପ୍ରଦାନ କରିଥିଲା। ରାଜଧାନୀ ଉପକଣ୍ଠ ଅନ୍ତର୍ଗତ 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ସମ୍ପୃକ୍ତ ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ 2024 ନିମନ୍ତେ ମତଦାତାମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଏହି ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଏହି ରଥ ଆସନ୍ତା ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ସମସ୍ତ 5ଟି ନିର୍ବାଚନ ମଣ୍ଡଳୀରେ ଭୋଟର ତାଲିକାର ନାମ ପଞ୍ଜୀକରଣ ଏବଂ ସଂଶୋଧନ ନିମନ୍ତେ ସଚେତନତା ସୃଷ୍ଟି କରିବ। ନମ୍ବର 18 ନାଗାଲାଣ୍ଡର ପୂର୍ବତନ ରାଜ୍ୟପାଳ ପଦ୍ମନାଭ ଆଚାର୍ଯ୍ୟଙ୍କ ପରଲୋକ। ଚଳିତ ମାସରେ ଦେଶର 5ଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ମତଦାନ ଗ୍ରହଣ କରାଯିବ। ତାହାକୁ ନେଇ ସାରା ଦେଶରେ ନିର୍ବାଚନ ସ୍ଥିତି ସରଗରମ ରହିଛି। ବିଶେଷ କରି ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ କଂଗ୍ରେସ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଏହା ମଧ୍ୟରେ ଗତ 7 ତାରିଖରେ ମିଜୋରାମର 40 ଆସନ ଓ ଛତିଶଗଡ଼ରେ 20 ଆସନ ପାଇଁ ମତଦାନ ସମାପ୍ତ ହୋଇଛି। ତେବେ ଗୋଟିଏ ପଟେ ଦେଶରେ ବିଧାନସଭା ନିର୍ବାଚନର ମତଦାନ ପ୍ରକ୍ରିୟା ଜାରି ରହିଥିବା ବେଳେ ଏହା ମଧ୍ୟରେ ଆସିଛି ଏକ ବଡ଼ ଖବର। ବରିଷ୍ଠ ବିଜେପି ନେତା ନାଗାଲାଣ୍ଡର ପୂର୍ବତନ ରାଜ୍ୟପାଳ ପଦ୍ମନାଭ ଆଚାର୍ଯ୍ୟଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ପଦ୍ମନାଭଙ୍କୁ 92 ବର୍ଷ ହୋଇଥିଲା। ମୁମ୍ବାଇ ସ୍ଥିତ ନିଜ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ଦଳୀୟ ସୂତ୍ରରୁ କୁହାଯାଇଛି। ବରିଷ୍ଠ ବିଜେପି ନେତା ପଦ୍ମନାଭ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆର୍ଏସ୍ଏସ୍ ଓ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ସହ କାର୍ଯ୍ୟ କରିଥିଲେ। ସେ ନାଗାଲାଣ୍ଡ ଆସାମର ରାଜ୍ୟପାଳ ଭାବରେ କାର୍ଯ୍ୟ କରିଥିଲେ। ଏଥିସହିତ ସେ ମଣିପୁର ଓ ଅରୁଣାଚଳ ପ୍ରଦେଶର ରାଜ୍ୟପାଳ ଦାୟିତ୍ୱ ମଧ୍ୟ ନିର୍ବାହ କରିଥିଲେ। ତାଙ୍କର ମୃତ୍ୟୁରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବହୁ ରାଜନେତା ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ନମ୍ବର 19 ସବୁ ସରକାରୀ କଲେଜ ଓ ବିଶ୍ୱବିଦ୍ୟାଳୟରେ ହେବ ଖେଳ, ଟଙ୍କା ଦେବେ ସରକାର। ସବୁ ସରକାରୀ କଲେଜରେ ହେବ କ୍ରୀଡ଼ା ସାଂସ୍କୃତିକ ପ୍ରତିଯୋଗିତା, କୃତି ଛାତ୍ରଛାତ୍ରୀଙ୍କୁ କରାଯିବ ପୁରସ୍କୃତ। ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀଙ୍କୁ କ୍ରୀଡ଼ା ସାଂସ୍କୃତିକ କ୍ଷେତ୍ରରେ କ୍ରିୟାଶୀଳ କରିବାକୁ ଏଭଳି କାର୍ଯ୍ୟକ୍ରମ କରାଯିବ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ବିଶ୍ୱବିଦ୍ୟାଳୟ ସହ 100ରୁ ଅଧିକ ଛାତ୍ରଛାତ୍ରୀ ଥିବା ସବୁ ସରକାରୀ ଏବଂ ଆଡେଡ୍ କଲେଜଗୁଡ଼ିକରେ ପ୍ରତିଯୋଗିତା କରାଯିବ। କଲେଜ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ନେଇ କମିଟି ଗଠନ
ଆୟୋଜନ କରି ଏହାର ପରିଚାଳନା କରିବେ। ମୋଟ 20 ପ୍ରକାର ପ୍ରତିଯୋଗିତା କରାଯିବ। 100 ରୁ 200 ପିଲା ଥିବା କଲେଜକୁ 1.5 ଲକ୍ଷ, 200 ରୁ 500 ପିଲା ଥିବା କଲେଜକୁ 3 ଲକ୍ଷ, 500 ରୁ 1000 ପିଲା ଥିବା କଲେଜକୁ 4 ଲକ୍ଷ, 1000 ରୁ 2000 ପିଲା ଥିବା କଲେଜକୁ 6 ଲକ୍ଷ ଏବଂ 2000 ରୁ ଅଧିକ ପିଲା ଥିବା କଲେଜକୁ 9 ଲକ୍ଷ ଟଙ୍କା ଦିଆଯିବ। नंबर 20 राहुल गांधी को टारगेट रे प्रधानमंत्री मोदी का पोशाक। प्रधानमंत्री नरेंद्र मोदी लक्षाधिक तथा दामी सुट पिंधुता अभियोग करते कांग्रेस सांसद राहुल गांधी एथस से मोदी पोशाक को नहीं तीव्र समालोचना करते निर्वाचन प्रस्तुत होता मध्यप्रदेश सतना में आयोजित गोटे राली में राहुल गांधी कहते गोटे दिन में से अर्थात प्रधानमंत्री मोदी अतिकमे गोटे दुईट सुट पिंधुंट सुट्र दाम लक्षाधिक टंका। मोदी जी गोटे पोशाक को दुईथर पिंधा आपण मैंने देखिंट कि मुवल गोटे थला टी सर्ट पिंधि विभिन्न स्थान को जाऊे साहुरी कहते पूर्व मु प्रधानमंत्री मोदी का भाषण शुणी से प्रति भाषण में और प्रति स्थान में कहते ओबीसी संप्रदायर आसीचे से बारंबार एक कही प्रधानमंत्री होती किंतु आपण मैंने जानते कि कहीं भाषण जाति कथ उफान हो जाए कारण मुझे जातिभित्तिक जनगणना आरंभ करने सपक्ष में कहपार लगी जब मुझे कहपा आरंभ करीब मोदी जी भारत में कौन से जाति ना कहपा आरंभ कर देते। नंबर 21 एटीएम टंका फेरवाक जाते 1.5 कोटी अधिक टंका भर्ती ट्रंक नहीं गले दुर्वृत्त। कटक जिला तिगिरिया थाना गोड़ी छरिया निकट का किसी दुर्वृत्त बंधुक देख एटीएम टंका फेरवाक जाते फैन रु टा भर्ती ट्रंक लुटिनी अभियोग होते उक्त ट्रंक में 1.5 कोटी अधिक टंका कहुचे कल सिक्योर फालू संस्था पक्षर टंका नहीं जाता गाड़ी में जन सुरक्षा कर्मचारी को मिसाई मोट 4 जन थे से गोड़ी छरिया एटीएम टंका भर्ती कर फेरुवा बेले एक निछाटिया स्थान में गाड़ी उपरको एक पथर माड़ होता तेणु ड्राइवर गाड़ी बेग कमई से एक स्कॉर्पियो गोटे बाइक और गोटे स्कूटी से बाट ओका यू गाड़ी में आसी 8 रु अधिक लोक मुहर कपड़ा पांधि से हाथ में बंधुक अन्य मारणास्त्र था सिकर फालू संस्थार गाड़ी अटक जाए दुर्वृत्त मैंने गाड़ी ओह्ल आसी कई किसी बुझा पूर्व गाड़ी में सुरक्षा कर्मचारी बंधुक छड़े नहीं समस्त मोबाइल छड़े ने गाड़ी ठीक दूर ढड़ा होगा कही और गाड़ी में टंका भर्ती ट्रंक नहीं फेरार हो जाते। नंबर 22 बीएस येदुरप्पा पुव पिजातर कर्णाटक बीजेपी नुआ सभापति। कर्णाटक बीजेपी सभापति भाव में निजुक्ति पाई पूर्वतन मुख्यमंत्री बीएस येदुरप्पा पुव बीवाई विजयंत्र बीजेपी राष्ट्रीय अध्यक्ष जेपी नड्डा निजुक्ति देते नलिनी कुमार कतली स्थान में बीवाई विजयंत्र निजुक्ति दिखाई बीवाई विजयंत्र विधायक अच्छा गत मे मस कर्णाटक विधानसभा निर्वाचन में से शिकारीपुर आसन प्रार्थी होते से प्रथम थर पर निर्वाचन कोल्ह 11008 भोट्रे विजयी होते ये आसन 2008 बापा प्रार्थी विजयी होते 2020 बीवाई विजयंत्र को बीजेपी तरह कर्णाटक शाखार उपसभापति भाव में निजुक्ति देता आसंता बर्ष लोकसभा निर्वाचन होगा बेले कर्णाटक में बीजेपी बीवाई विजयंत्र को भरोसा कर पदपाई दौड़े सहित सीट रवि सुनील कुमार और बसनकोड़ा पाटिल यतनाल प्रमुख रही है तेज बाजी मारी नहीं विजयंत्र। नंबर 23 बोर्डर राजनैतिक हस्तक्षेप सदस्यता पदर निलंबित कला आईसीसी विश्वकप्रे टीम खराब प्रदर्शन पर निलंबित होता श्रीलंका क्रिकेट बोर्ड विरोध में बड़ कार्यानुषान आईसीसी सदस्य श्रीलंका क्रिकेट बोर्ड को निलंबित कराई आज बोर्ड में पसीता गुरुत्वपूर्ण बैठक एक बैठक में निष्पत्ति निया कोड ऑफ कंडक्ट उल्लंघन अभियोग श्रीलंका क्रिकेट बोर्ड को निलंबित कर सूचना मिली।